ଛୁଆକୁ ତମେ ଦିଅ, ମୁଁ ପଳେଇନି, ହାତ ଯୋଡ଼କୁ ଯୋଡ଼ୁଛୁ। ଅବହେଳା ହେଇଛି, ସେମାନେ ମାରି ଦେଇଛନ୍ତି ମୋ ଛୁଆକୁ କାଲି ରାତିରେ। ମୁଁ ମୋ ଛୁଆକୁ ମାରିଦେଲେ। ରାତିରେ ବାରମ୍ବାର ବାରମ୍ବାର କବାଟ ବାଡ଼େଇଲି, ହେଲେ କାହାରି ଉତ୍ତର ନଥିଲା। ଅନେକ ସମୟ ପରେ ଜଣେ ଦିଦି ଆସିଲେ ଆଉ ସେ ଛୁଆଟିକୁ ପେଟେଇକି ଥାପୁଡ଼େଇଲେ। ତାପରେ ଆଉ ଦୁଇ ଜଣ ଦିଦିଙ୍କୁ ଡାକି ଡାକି ମଧ୍ୟ ସେମାନେ ଶୁଣିଲେନି କି ଆସିଲେନି। ଆଉ ଶେଷରେ ମୋ ଛୁଆ ଏଥିଲା ଏହି ମାର ବିକଳ ଚିତ୍କାର। ବାଲେଶ୍ୱର ଜିଲ୍ଲା ଏକ ଘରୋଇ ନର୍ସିଂ ହୋମ୍ର ଏ ଦୃଶ୍ୟ। କୁନି ଛୁଆଟିକୁ ତା ବାପା ବାଲେଶ୍ୱର ଏକ ଘରୋଇ ନର୍ସିଂ ହୋମ୍ରୁ ଚିକିତ୍ସା ପାଇଁ ଆଣିଥିଲେ। ଅନେକ ସରକାରୀ ହସ୍ପିଟାଲରୁ ଆଶା ହରାଇବା ପରେ ସେହି ଘରୋଇ ନର୍ସିଂ ହୋମ୍କୁ ଆଣିଥିଲେ ଆଉ ଏଠାରେ ତାକୁ ଭଲ କରିଦେବାର ପ୍ରତିଶ୍ରୁତି ମିଳିଥିଲା, ଯାହାକୁ ନେଇ ଆଶ୍ୱସ୍ତି ହୋଇଥିଲେ ତାଙ୍କ ବାପା। ଡାକ୍ତର କହିଥିଲେ 60-70 ହଜାର ଯୋଗାଡ଼ କର, ଭଲ ହୋଇଯିବ। ହେଲେ ସବୁ ଆଶା ଆଶାରେ ରହିଗଲା, ନିଜ ଛୁଆକୁ ବଞ୍ଚେଇ ପାରିଲେନି। ନବଜାତ ଶିଶୁପୁତ୍ର ମୃତ୍ୟୁକୁ ନେଇ ନର୍ସିଂ ହୋମ୍ ସମ୍ମୁଖରେ ଉତ୍ତେଜନା ଦେଖାଦେଇଛି। ଚିକିତ୍ସାରେ ଅବହେଳା ହୋଇଥିବା ଯୋଗୁଁ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ନର୍ସିଂ ହୋମ୍ ଆଗରେ ପରିବାର ଲୋକ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ଅପେକ୍ଷା ମେଡିକାଲର ପ୍ରକୃତ ସତ୍ୟ କେବେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।